100 ଫୁଟ ଘାଟି ତଳକୁ ଖସିଲା ପିଆଜ ବୁଝେଇ ଟ୍ରକ୍। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇଛି। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆଜି ସକାଳେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା 50 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ। ମୃତକ ଦ୍ୱୟ ହେଲେ ଡ୍ରାଇଭର ଇନୋସ ଓ ତାଙ୍କ ସାଙ୍ଗ ଜୋଏଲ। ଗୁରୁତର ହେଉଛନ୍ତି ଟ୍ରକ୍ ହେଲ୍ପର ୱାସିମ। ସମସ୍ତଙ୍କର ଘର ମହାରାଷ୍ଟ୍ରର ମାଲକାପୁରରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନାସିକରୁ ଏକ ପିଆଜ ବୁଝେଇ ଟ୍ରକ୍ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଆଜି ସକାଳେ ଟ୍ରକ୍ଟି ବାଙ୍ଗିରିପୋଷି ଘାଟି ଅତିକ୍ରମ କରୁଥିଲା ବେଳେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସି ପଡ଼ିଥିଲା। ଏହି ସମୟରେ ଟ୍ରକ୍ରେ ଥିବା ହେଲ୍ପର ୱାସିମ ତଳକୁ ଡେଇଁପଡ଼ି ଗୁରୁତର ହୋଇପଡ଼ିଛନ୍ତି। ହେଲେ ଘାଟି ତଳେ ଟ୍ରକ୍ଟି ପଡ଼ିଥିଲା ବେଳେ ଟ୍ରକ୍ ତଳେ ଚାପି ହୋଇ ଇନୋସ ତାଙ୍କ ସାଙ୍ଗ ଜୋଏଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ଲୋକେ ଓ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ଡାକ୍ତର ଇନୋସ ଓ ଜୋଏଲଙ୍କୁ ମୃତ ଘୋଷଣା କରିଛନ୍ତି। କିଛି ସମୟ ରାସ୍ତା ଜାମ୍ ପରେ ପୁଣି ଯାନବାହନ ଚଳପ୍ରଚଳ ସ୍ୱାଭାବିକ ହୋଇଛି। ଗତ କିଛି ଦିନ ତଳେ ମଧ୍ୟ ଘାଟି ରାସ୍ତାରେ ଏକ ଟ୍ରକ୍ ସିରିଜ୍ ଦୁର୍ଘଟଣାରେ କରି 7 ଗାଡ଼ିକୁ ଧକ୍କା ଦେଇଥିଲା। ସେହି ଦୁର୍ଘଟଣାରେ 15 ଜଣ ଆହତ ହୋଇଥିଲେ। ପ୍ରତିଦିନ ବାଙ୍ଗିରିପୋଷି ଘାଟି ଦେଇ ଶହ ଶହ ମାଲ ବୋଝେଇ ଟ୍ରକ୍ ଯାତାୟତ କରିଥାଏ। ମାତ୍ର ଅଣଓସାରିଆ ରାସ୍ତା ଯୋଗୁଁ ବହୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ଜୀବନ ଯାଇଥାଏ। ହେଲେ ଦୁର୍ଘଟଣା ରୋକିବାକୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଯାଇଛି।